नमस्कार आउ एक नूतन एवं विशेष विषय वस्तु सहित आज समीक्षा को स्वागत करछु प्रदीप्त। आज आम आलोचना करिबा जे राज्य सरकार किभली भावे विभिन्न मिशन आरंभ करथिले कृषि क्षेत्र रे ओडिसा को स्वावलंबी करिबा पई जेमिति आम अन्य कोनोसी राज्य किंबा अन्य कोनोसी देश उपरे कृषि उत्पाद पई आम निर्भरशील हेबा नै सेथिपई विभिन्न मिशन आरंभ करथिले किंतु सेई मिशन गुड़िक केते सफल हेला सेई मिशन गुड़िक आरंभ करिबा पई राज्य सरकारंकर जे उद्देश्य थिला ताहा साधित हेला कि नाही से नै आम आलोचना करिबा एवं ए कथा आम आज एथिपई उठौछु कारण आलु मिशन पियाज मिशन तापरे पणस मसला फूल एमती विभिन्न प्रकार कृषि उत्पाद सामग्री को नहीं राज्य सरकार मिशन मोड्रे उद्देश्य रखिथिले से योजना आरंभ करथिले किंतु से मिशन गुड़िक संपूर्ण भावे फेल मारी ए अभियोग आसी विभिन्न अंचल रु तार वास्तवता नहीं चित्र सामना को आसुची चाषी माने हताश होती से आज आमर विषयर ना रही मिशन फेल तेबे आमे आलोचना को आगो को नेबा। आज आम सहित अतिथि माने उपस्थित अछन्ति विभिन्न अंचल रु आम सहित श्रीजुक्त साना भेंकट रमना अवसरप्राप्त कृषि अधिकारी कोरापुट जयपुर रु उपस्थित रही से आम सहित आलोचन सामिल होती आज्ञा आपन को स्वागत करुछि एवं भद्रक रु आम सहित श्रीजुक्त सुधाकर राउत बुद्धिजीवी आम सहित आज समीक्षार आलोचना करेंगे आज्ञा आपन को बहुत बहुत स्वागत। तपन कुमार बारिक बुद्धिजीवी झारसुगुड़ू आम सहित आलोचना करेंगे आज समीक्षार निजर मतामत रखिए आज्ञा आपन को स्वागत करुच्ची। मुझे प्रथम जीवाई चाहिए श्रीजुक्त साना भेंकट रमना पाखक आज्ञा आपन तो पूर्व कृषि विभाग में कार्य करे सरकार कृषि क्षेत्र में ओडिशा केमी स्वावलंबी हम चाषी मानक आय केमी बढ़ावासी ओडिशार लोक मैंने कौन सी कृषि उत्पाद सामग्री अन्य राज्य उपर निर्भर करेंगे ना से आलु मिशन पियाज मिशन एमती विभिन्न प्रकार मिशन सरकार आरंभ करते कि आज्ञा जितेबाला आम बास्तवता देखुं से आम देखुं आम प्रत वर्ष यही चित्र सामना को आसूची आम विभिन्न ना केत नासिक महाराष्ट्र नासिक उपत पश्चिम बंग उपत आंध्र प्रदेश उपर केते बेले अन्य कौन से राज्य उपर आम निर्भर करुछंती कृषि उत्पाद सामग्री पई तबे आज्ञा ये जो मिशन गुड़िक सरकार कहीं आरंभ करते प्रकृत में से उद्देश्य केते साधित होती आपन को कौन लगुच आज्ञा नमस्कार नमस्कार बहुत धन्यवाद मत मौका देते आज आलु चाष विषय आलोचन जोगदेवाई आज्ञा मु उद्यान कृषि विभाग रे अवसर प्राप्त पाई तापर एम एस स्वामीनाथन रिसर्च फाउंडेशन रे भी दस वर्ष डायरेक्टर हिसाब से काम करी वर्तमान चाषी मान सेवा करने मु चार टिके उद्यम नहीं आज आलु चाष विषय आपण डाकी आम सागर आलोचना करने बहुत धन्यवाद। आ आपण जानते आलु हैला आमर खाद्य रे मुख्य फसल आमे सबुदिन अति कम्रे 300 ग्राम रा पनीपरिया खावा कथा ता भितर आलु होची 100 ग्राम रहा कथा किंतु जथेष्ट परिमाण रे आमे उत्पादन जेहेतु करी पारुनो आमे अन्य राज्य उपरे निर्भर करचु अधिकांश मोर आलु आसुची वेस्ट बेंगल चौबीस परगनारु बा उत्तर प्रदेश ये अंचल रु आलु रप्तान होम ओडिशा जी आलु उत्पादन होटा मात्र दुई मास तीन मास भितर सरी जाऊँगी आम आमर योजना मध्यम आलु मिशन मध्यम जदि जथेष परिमाण आलु उत्पादन करश्चय भाव में जथेष परिमाण आलु आम आमर वातावरण में आम जो ओडिशा जो वातावरण अच्छी पश्चिम ओडिशा बा कटक भुवनेश्वर जगत सिंहपुर यही कोरापुट अंडेवाड़ी कोरापुट डिस्ट्रिक्ट कोरापुट नवरंगपुर मलकानगिरी ये अंचल रे बेसी परिमाण रा उत्पादन हे परियो किंतु आ गया आमे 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 आमर एटा समस्या आमे आमर एटा प्रश्न आ गया
जे प्रकृत रे 2015 मसीह रे सरकार आलू मिशन आरंभ करथले तापर विभिन्न पजा रे प्याज मिशन आरंभ कले सेमती मसला मिशन छतु मिशन पणस मिशन एमती विभिन्न मिशन आरंभ करथले आपण आलू विषय रे विशेष तो कहउचंती जेते बळे 2015 रु आगे 2022 हे गला पाखा पे की 7 वर्ष ता पूर्व रु मध्ये आलू चास होतला ओडिसा रे एबे भी आलू चास होउचे किंतु आगे आमे पर्याप्त परिमाण रे काही की उत्पादन करि पारु नाहंती सरकार मिशन कले चासी मानकु प्रोत्साहन मध्ये जोगैले एनै की प्रचार मध्ये होउचे किंतु आमे काही की आगे स्वावलंबी हे पारु नाहंती एबे भी काही की आमे पश्चिम बंग ऊपर निर्भर करचंती बंद कर सुजुक्त आज्ञा ठीक अच्छे आज्ञा फेर भी आज्ञा आपण पुणी थे तबे मो वर्तमान श्रीजुक्त सुधाकर राउत को पाखक जावाप चाहिए श्रीजुक्त राउत आपको पुणी स्वागत करने चाहिए आज आलोचना को समीक्षा को तबे आज्ञा जहाँ आपण मैंने देखुथे सब बेले बजार को जाऊे खबरकगज पढ़ुथे एवं जेतेबेले विधानसभा अधिवेशन विभिन्न अधिवेशन आरंभ हुए एबे मध्य मौसुमी अधिवेशन चली सरकार गोटे जो सरकार एवं विरोधी दल मानक भितरे गोटे टकरा टकरी चली प्रकृत सरकार जो मिशन गुड़िक आरंभ करते सेगुड़िक काहीकि आज्ञा सफल हो पारना तार प्रश्न आज विरोधी मैंने पचार राज्यवासी आश्चर्य होती कहीं आम सब सब सामग्री केवल आलू पिज रीमित ना फल पनीपरिया ठार आरंभ करी अंडा ए सबु पाई मध्य आमे अन्य राज्य उपर आगे काहे निर्भर करचंती सुजुक्त राउत आपण मते सुनि परचंती सुधाकर बाबू आपण मते सुनि परचंती तेज कौन से जांत्रिक त्रुटि जो श्रीजुक्त सुधाकर राउत सहित जोजोग पीछे फेरि कितु झारसुगुड़ आम सहित श्रीजुक्त तपन कुमार बारिक उपस्थित अच्छा श्रीजुक्त बारिक आपको पुणी स्वागत करने चाहिए आज्ञा आप तो गोटे पश्चिम ओडिशार जिलूार आपण घर से आठ आप कर्ममय जीवन से बीते तेज आज्ञा पश्चिम ओडिशार विभिन्न जिले में विभिन्न प्रकार धान ठार आरंभ करके विभिन्न प्रकार फल पनीपरिया ठार आरंभ करके विभिन्न जिनस हुए अधिक मात्रा रे मध्ये सेटु उत्पादन हुए किंतु आज्ञा एठी आमे काहे की समस्या रे पडुचंती आम जो आमर ए मिशन गुड़िक चाषी मैंने ताद्वारा काहे की किछि लाभ पाई पारु नाहंती बा आमे निजे राज्यवासी हिसाब रे काहे की स्वावलंबी हो पारु नाहंती आमे सबळे अन्य उपर निर्भर रहुचंती प्रथमे तो मो अर्गस न्यूज को धन्यवाद देवे जे स्टार मानकर कथा छाड़ी साधारण लोकंकर कथा कहिवार आज व्यवस्था करचंती चासी मानकर कथा कहिवार व्यवस्था करचंती तेनो आपन को जे भी प्रोग्राम माने कॉइन करचंती तांको मो स्वाधवाद दोचे कथा हला आपन जो प्रश्न पचारिचंती जे आमे ग्रीन रिवोल्यूशन परवर्ती समय बा सबुज विप्लव जेतले आरंभ हला परवर्ती समय धान एवं गहम रे आमे स्वावलंबी हेले एवं से केंद्र सरकार हो बा राज्य सरकार हो परवर्ती समय अन्यान्य फसल उपरे मध्य ताकू प्रयोग करने को चेष्टा कले किंतु ए आपण जो आलू मिशन कथा कहउचंती प्याज मिशन कथा कहउचंती जहाँ भी मिशन ओडिशा सरकार नहीं चंती बा केंद्र सरकार मु कोनसी निर्दिष्ट सरकार को कहू ना आपण देखंतु ओडिशार कथा नियंतु वर्तमान एते मिशन नेवा सत्वे भी पश्चिम बंगरु आलू आसुचे प्याज आसुची नासिक रु माछ आसुची आपण कदळी आसुची आंध्र प्रदेश फुल आसुची कोलकाता रु एते सब कार्य माने प्रोग्राम रहिबा सत्वे भी आमर स्थिति पूर्वावक्षा प्राय प्राय समान अछि दुई तीनटा कथा उपरे मु कहबाक चाहूची जे जेतेबेले सरकार ए सब योजना नौछंती आपण देखंतु सेठी राजधानी रे आपण एसी रूम भितरे बसिकिर कोनोसी योजना नेले आपण वास्तवता को हृदयंगम करि पारिबे नाही नंबर 1 जे जिला वारी कौ जिले कौ जिन उत्पादन होदाहरण स्वरूप है बरगढ़ जिला रे आपण पनीपरिया किंवा धान हो हिसाब से आपण प्रोग्राम ने आपण एठी कोचिंडा अच्छी उदाहरण स्वरूप से आपण लंका उत्पादन होठी से योजना ने झारसुगुड़े जो माछ उत्पादन हो योजना ने आपड़ जदि गोटे सामग्रिक भाव में भुवनेश्वर गोटे योजना तैयार करदे और समग्र ओडिशा पाई से ही सामान योजना करेंगे सेटा लागू हेबना द्वितीय क्वेश्चन हूँ
ଯେ ଯେତେବେଳେ ଆପଣ ଉତ୍ପାଦନ ବଢ଼ଉଛନ୍ତି ଆପଣ 2001ରୁ 2020-21 ଭିତରେ ଆମର ପ୍ରତ୍ୟେକ ଆପଣ ସେ ସୁଗର କେନ୍ ହଉ ବା ଆଳୁ ହଉ ବା ପିଆଜ ହଉ ଉତ୍ପାଦନ ବଢ଼ିଛି ଉତ୍ପାଦନ ବଢ଼ି ନାହିଁ ବୋଲି ମୁଁ କହୁନାହିଁ କିନ୍ତୁ କ୍ୱେଶ୍ଚନ୍ ହେଲା ଯେ ଉତ୍ପାଦନ ସରିଗଲା ପରେ ବି ଉଦାହରଣ ସ୍ୱରୂପ ପିଆଜ ପିଆଜ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏପ୍ରିଲ ମେ ମାସରେ ଉତ୍ପାଦନ ହେଉଛି ପାଖାପାଖି 300,000 ଟନ୍ ଉତ୍ପାଦନ ହେଉଛି ଉତ୍ପାଦନ ହେଇସାରିଲା ପରେ ପୁଣି ଏଇଠି ସ୍କ୍ୟାର୍ସିଟି କାହିଁକି ହେଉଛି ଯେ ରଖିବାର ବ୍ୟବସ୍ଥା ଯେଉଁ ଆପଣ କୋଲ୍ଡ ଷ୍ଟୋରେଜ୍ କଥା କହୁଛୁ ବା ଆମେ ଶୀତଳ ଭଣ୍ଡାର କଥା କହୁଛୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ବ୍ଲକରେ ବି ଗୋଟେ ନାହିଁ ପାଖାପାଖି ମୋ ଜାଣିବାରେ ମାତ୍ର 20 କି 25 ଶୀତଳ ଭଣ୍ଡାର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି ସୋ ଯେତେବେଳେ ପ୍ରଡକ୍ସନ୍ ହେଉଛି ଆଉ ଏକ୍ସେସିଭ୍ ପ୍ରଡକ୍ସନ୍ ହେଇଗଲା ବେଳେ ଲୋକମାନେ ବାଧ୍ୟ ହେଇକି ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ନେକ୍ସଟ ସିଜନ୍ ଯେତେବେଳେ ଆସୁଛି ବିକ୍ରି ହେଇପାରିଲାନ ବୋଲି ନେକ୍ସଟ ଥର ଆପଣ ସେମାନଙ୍କୁ ଯାହା ଇଞ୍ଜେକ୍ସନ୍ ଦେଲେ ବି ସେଇ ଚାଷୀମାନେ ଆକୁ ଉତ୍ପାଦନ କରିବାକୁ ଚାହୁଁନାହାନ୍ତି ତେବେ 2-3 କଥା ଏକ ହେଲା ଯେ ନମ୍ବର ୱାନ୍ ଆନ୍ତରିକତା ଅଭାବ ଅଛି କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କାଗଜ କଲମରେ ଠିକ୍ ଥାଇପାରେ କିନ୍ତୁ ଆମେ ଯେହେତୁ ଫିଲ୍ଡରେ ଦେଖୁଛୁ ଚାଷୀମାନଙ୍କ କଥା ଦେଖୁଛୁ ସାଧାରଣ ଲୋକଙ୍କର କଥା ଦେଖୁଛୁ ଫିଲ୍ଡରେ ଚାଷୀମାନଙ୍କର ସେ କୌଣସି ବ୍ୟବସ୍ଥା ନାହିଁ ଉଦାହରଣ ସ୍ୱରୂପ ମୁଁ ଏ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ କଥା କହୁଛି 19 ମଜା ଗୋଟେ ଅଛି ପ୍ରଚୁର ପରିମାଣର ଉତ୍ପାଦନ ହେଉଛି ଆପଣଙ୍କର ପନିପରିବା କିନ୍ତୁ ସବୁ ପନିପରିବା ଯାଉଛି ଛତିଶଗଡ଼କୁ ଓଡ଼ିଶାକୁ ଆକାଉଣ୍ଟକୁ ଆସୁନି ଛତିଶଗଡ଼ ଆସୁଛି ଛତିଶଗଡ଼ ବାଟେ ଦେଇକରି ଓଡ଼ିଶାକୁ ଆସୁଛି କିନ୍ତୁ ପୁଣି ଥରେ ଆମେ ସୁଧାକର ବାବୁଙ୍କ ସହିତ ଯୋଗାଯୋଗ କରିବା ସୁଧାକର ଶ୍ରୀଯୁକ୍ତ ସୁଧାକର ରାଧା ଆପଣଙ୍କୁ ପୁଣି ସ୍ୱାଗତ କରିବା ପାଇଁ ଚାହିଁବି ଆଜ୍ଞା ଏଇଠି ଯାହା କହୁଥିଲେ ଶ୍ରୀଯୁକ୍ତ ତପନ କୁମାର ବାରିକ ଯେ ପ୍ରକୃତରେ ଆମେ ଏଠି ଉତ୍ପାଦନ ସିନା କରୁଛନ୍ତି ଅଧିକ ମାତ୍ରାର ଉତ୍ପାଦନ ହେଇଯାଉଛି କିନ୍ତୁ ତାକୁ କେମିତି ଆମେ ସଂରକ୍ଷିତ କରି ରଖିବା କିମ୍ବା ତାକୁ କେମିତି ପ୍ରକ୍ରିୟାକରଣ କରାଯାଇପାରିବ ସେଥିରୁ ଅଧିକ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେବ ଏବଂ ଚାଷୀମାନେ ଅଧିକ 2 ପଇସା ପାଇବେ ସେ କ'ଣ ସେ ତାର କିଛି ବ୍ୟବସ୍ଥା ହେଇପାରିନି ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କାହିଁକି ଆଜ୍ଞା ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଆମେ କରିପାରୁନାହାନ୍ତି ଆମର ତ ଶୀତଳ ଭଣ୍ଡାର ଥିଲା କିନ୍ତୁ ଏବେ ସେଗୁଡ଼ିକ ଅଚଳ ହେଇପଡ଼ିଛି ପାଖାପାଖି 98 ଶୀତଳ ଭଣ୍ଡାର ଅଚଳ ଅଛି ମାତ୍ର 33 ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଅଛି ସେତିକି କ'ଣ ଯଥେଷ୍ଟ କି ଆଜ୍ଞା ଆଜ୍ଞା ନା ସରକାରଙ୍କର କୃଷି ମିଶନ ସମ୍ପୂର୍ଣ୍ଣ ଫେଲ୍ ଆଜ୍ଞା ଆପଣଙ୍କ ଆଳୁ ମିଶନ ଉପରେ ଆଲୋଚନା କରୁଛନ୍ତି ତେଣୁକରି ଯାହା ଆମର ସାର୍ କହିଲେ ଜଣେ କୃଷି ବିଶେଷଜ୍ଞ ଆଜ୍ଞା ଯେ ଆମର ଯେତିକ ଆଳୁ ପ୍ରଡକ୍ସନ ହେଉଛି ଓଡ଼ିଶାର 2 ମାସ ଯାଉଛି 10 ମାସ ଆମେ ଅଲଗା ରାଜ୍ୟ ଉପରେ ନିର୍ଭର କରୁଛୁ ଆଜ୍ଞା ବିଶେଷ କରି ଆମେ ଉତ୍ତର ଓଡ଼ିଶା ବାଲା ମେନଲି ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ ଆମ ସରକାର ଏଇଟା ଅଙ୍ଗେ ଲିଭେଇଛନ୍ତି ଯେ ଆମର ଆଳୁ ସର୍ଟ ହେଉଛି ଲୋକଙ୍କ ପାଇଁ କାହିଁକିନା ଆଳୁ ହେଉଛି ଗରିବର ଖାଦ୍ୟ ପଖାଳ ଭାତ ଆଳୁ ପୋଡ଼ା ଆଳୁ ଘରଟା ଖାଆନ୍ତି ତେଣୁକରି ଆଳୁ ଯୋଗାଇବାକୁ ଏବଂ ଆଳୁର ଚାଷ କରିବାକୁ ସରକାରଙ୍କର ପ୍ରୋତ୍ସାହନର ଅଭାବ ଅଛି ଯାହା କହିଲେ କାଗଜ କଲମର ସବୁ ଯୋଜନା ଚାଲିଛି କିନ୍ତୁ ପ୍ରକୃତରେ ଆମର ଗୋଟେ କୃଷି ବିଭାଗ ଅଛି ଆମ ଓଡ଼ିଶାର କେଉଁ ମାଟିର ଭଲ ଆଳୁ ହେଇପାରିବ ଏବଂ ଆଳୁ କେତେ ପ୍ରଡକ୍ସନ ହେବ ଏବଂ ସେ ଆଳୁ ରଖିବା ପାଇଁ ତାର ବନ୍ଦୋବସ୍ତ କ'ଣ କରାହେଇଛି ସେ ସବୁ ସରକାର ନଜର ଦେବା କଥା କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା କହୁଥିଲେ ଆପଣ 2015ରୁ ଆଳୁ ମିଶନ ଆରମ୍ଭ ହେଲେଣି ଯାହା କହୁଛନ୍ତି 33 ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଆଉ ଅନ୍ୟ ଚାଲୁ ନାହିଁ ତାହେଲେ ସେ ଗରିବ ଚାଷୀଟି କ'ଣ କରିବ ଯଦି ଅଣ୍ଡର ରେଟ୍ରେ ବିକେ ଏକରେ ତ ଧାନକୁ ବିକିବ ଅଣ୍ଡର ରେଟ୍ର ଆଳୁ ବିକିବ ଯାହା ଚାଷ କରିବ ତାକୁ ଅଣ୍ଡର ରେଟ୍ରେ ବିକିବ ବିଲାତି ରାସ୍ତାରେ କୁଡ଼େଇବ ତାହେଲେ ଚାଷୀ ମରିବ ନା କ'ଣ ତେଣୁ ସରକାର ତ ମାନେ ଯିଏ ଶାସକ ଦଳ ବର୍ତ୍ତମାନ ବିଜେଡ଼ି ଶାସକ ଦଳ 2014ରେ ସେମାନେ ତାଙ୍କ ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେବ ହେଇଛି ଆଜ୍ଞା ପ୍ରତିଶ୍ରୁତି ତାହେଲେ କୁଆଡ଼େ ଗଲା ପ୍ରତିଶ୍ରୁତି ପାଳନ ଗାର ପ୍ରତିଶ୍ରୁତି କିଏ ଦଉଛି ନେତା ଦଉଛି ନା ବ୍ୟୁରୋକ୍ରାଟ ଦଉଛି ବର୍ତ୍ତମାନ ଶାସନ କିଏ କରୁଛି ଜଣେ ରାଜନେତା ଗ୍ରାସ ରୁଟ ସ୍ତରରେ ଜାଣିଛି ତା ଜମିର କଣ ପରିମାଣ ସେ ଜମିର କି ଚାଷ ହେଇପାରିବ ସିଏ ଜାଣିଛି ବର୍ତ୍ତମାନ ବା ଆପଣ ନିଜେ ଦେଖୁଛନ୍ତି ଓଡ଼ିଶାକୁ ଶାସନ କରୁଛନ୍ତି ବ୍ୟୁରୋକ୍ରାଟ ତାଙ୍କର କଣ ଧାରଣା ଅଛି
କୋଉ ଜମିରେ କି ସବୁ ଫସଲ ହବ, ଆଳୁ କାହିଁକି ହଉନି, ଆଳୁ ଆଳୁ ଯେତେବେଳେ ଚାଷ କରୁଛି ଚାଷୀ ସେ ବିକି ପାରୁନି କାହିଁକି? ଆଜ୍ଞା ମେନ୍ ଆମେ କୃଷି ପ୍ରଧାନ ରାଜ୍ୟ, ଆମେ ଧାନ ବିକ୍ରି କରିପାରୁନୁ ଏପର୍ଯ୍ୟନ୍ତ, ଏ ଆଳୁ କଥା ତ ଛାଡ଼ନ୍ତୁ। ତେଣୁକରି ଇଏ ସରକାର ଖାଲି ଯାହା ବାକ୍ୟବାଣ, କାମର କିଛି ନାହିଁ, ସବୁ ମରିବ ତ ଗରିବ ଉପରେ ମାଡ଼, ଚାଷୀ ଉପରେ ମାଡ଼, ଧାନ ଚାଷ କରୁଛି ଆଳୁ ଚାଷୀ ଉପରେ ମାଡ଼, ଆଳୁ ଚାଷ କରୁଛି, ବାଇଗଣ ପରିବା କରୁଛି, ବିଲାତି କରୁଛି, ଚାହା କରୁଛି, ସବୁ ଅଣ୍ଡର ରେଟ୍ ବିକୁଛି, ତାକୁ ପୋଷଉନି। ଆଜିକାଲି ସାର ରେଟ୍ ଯାହା ହେଲାଣି, ବିଷ ରେଟ୍ ଯାହା ହେଲାଣି, ପ୍ରୋତ୍ସାହନ କିଛି ନାହିଁ। କେନ୍ଦ୍ର ସରକାର ଯୋଉ ସବସିଡ଼ି ଦେଉଛି ସେ କୁଆଡ଼େ ଯାଉ, ତା ବାଟ ମାରଣା ତାର କିଛି ଚିନ୍ତା ନାହିଁ କି ତାକୁ ସମୀକ୍ଷା କରିବା ଗୋଟେ ବିଭାଗ ମିଶନ ସରକାର କରିଦେଉଛନ୍ତି, କିନ୍ତୁ ତାକୁ କେମିତି ସଠିକ୍ ଦିଗରେ ଯିବ ତା ଦ୍ୱାରା ଚାଷୀ ବି ଉପକୃତ ହେବେ, ସରକାରଙ୍କୁ ବି ରାଜସ୍ୱ ମିଳିବ ଏବଂ ଖାଉଟି ବି ଲାଭବାନ ହେବେ, ସେ ତାର ନିଶ୍ଚିତ ଭାବରେ କିଛି ପ୍ଲାନ୍ ରହୁନି ବା ଯୋଜନା ସଠିକ୍ ଭାବରେ ରହୁନି। ଆଜ୍ଞା ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପୁଣି ଥରେ ଶ୍ରୀଯୁକ୍ତ ରାମାନ୍ନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରାମାନ୍ନା, ଆପଣ ଯାହା କହୁଥିଲେ ଆଳୁ କଥା କହୁଥିଲେ, ଯେ ଆଳୁ ଆମର ପ୍ରତିଦିନ କେତେ ଆବଶ୍ୟକ ଏବଂ ଆମର ଉତ୍ପାଦନ କେତେ ଦିନ ପାଖାପାଖି 2 ମାସ ଯାଉଛି, ତାପରେ ଆମେ ବାକି 10 ମାସ ଅନ୍ୟ ଉପରେ ନିର୍ଭର କରୁଛେ। ସେମିତି ଆଜ୍ଞା ପିଆଜ ମିଶନ ବି ସରକାର ଆରମ୍ଭ କରିଥିଲେ, ପଣସ ଯେଉଁ ପଣସ ଯେଉଁ ଖରାଦିନିଆ ପଣସ ତାହା ମଧ୍ୟ, ତାପରେ ଫୁଲ ମଧ୍ୟ, ଫୁଲ ଗୋଟେ ଲାଭଜନକ ବ୍ୟବସାୟ, ଅନେକ ଯେଉଁ କଲିକତା ବା ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଅନେକ ଫୁଲ ଚାଷୀ ସେମାନେ ତାଦ୍ୱାରା ବେଶ କିଛି ପଇସା ରୋଜଗାର କରିପାରୁଛନ୍ତି। ସେମିତି ଆଜ୍ଞା ମସଲା ମଧ୍ୟ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସବୁ ମିଶନ ବି ଆମ ରାଜ୍ୟ ସରକାର ମଧ୍ୟ ଯୋଜନା କରିଥିଲେ ଯେ ଏସବୁ ମଧ୍ୟ ଆମେ ଏଠି ପ୍ରଚୁର ମାତ୍ରାରେ ଉତ୍ପାଦନ କରିବା, ଅନ୍ୟ ରାଜ୍ୟକୁ ରପ୍ତାନୀ ମଧ୍ୟ କରିବା, ଆମେ ମଧ୍ୟ ଅନ୍ୟ ଉପରେ ଆଉ ନିର୍ଭର କରିବାରେ ନିଜେ ଉତ୍ପାଦନ କରୁଥିବା ସାମଗ୍ରୀ ନିଜେ ବ୍ୟବହାର କରିବା। ତାହେଲେ ଆଜ୍ଞା ଏଇ ଯେଉଁ ଏଗୁଡ଼ିକ ବି କାହିଁ ସଫଳ ହେଲାନି? ଆଜ୍ଞା ଆଳୁ ତ ଗୋଟିଏ ପାର୍ଟ। ହଁ, କାରଣ ହେଲା ମାନେ ଠିକ୍ ସମୟରେ ବିହନ ଉପଲବ୍ଧି ହୋଇପାରୁନି। ଆଜ୍ଞା, ମାନେ ଏବେ ଆଳୁ କଥାଟା ନିଅନ୍ତୁ, ଆମେ କୋରାପୁଟ ଜିଲ୍ଲାରେ ଅଛୁ, କୋରାପୁଟ ଜିଲ୍ଲାରେ ଚାଷୀମାନେ ବହୁତ ପରିମାଣରେ ଆଳୁ ଚାଷ କରୁଥିଲେ, ଖାଲି ଶୀତ ଦିନରୁ ନୁହେଁ ବର୍ଷା ଦିନରେ ବି ଆଳୁ ଚାଷ କରୁଥିଲେ, କିନ୍ତୁ ଠିକ୍ ସମୟରେ ବିହନ ସରକାର ତରଫରୁ ଆସିପାରୁନଥିଲା। ଲୋକ ମାର୍କେଟରେ ଯେଉଁ ବିହନ ମିଳୁଛି ସେହି ବିହନ ସଂଗ୍ରହ କରିକିରି ଆଳୁ ଚାଷ କରିକିରି ସେମାନେ ନଷ୍ଟ ପାଇଛନ୍ତି। ତେଣୁ ଆଳୁ ବିହନ ଯଦି ଠିକ୍ ସମୟରେ ଯଦି ଉପଲବ୍ଧି ହୋଇପାରିବ ଚାଷୀମାନଙ୍କୁ, ଚାଷୀ ବହୁତ ସଂଖ୍ୟାରେ ଆଳୁ ଚାଷ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଏଠିର ଋତୁପବନ ବା ବାୟୁମଣ୍ଡଳଟା ଅତି ସୁବିଧାଜନକ ବାୟୁମଣ୍ଡଳ ଅଛି ଆମର ଓଡ଼ିଶା ଭିତରେ, କୋରାପୁଟ ଜିଲ୍ଲା ହେଲା ବେଷ୍ଟ ହେଲା ବାୟୁମଣ୍ଡଳ ହିସାବରେ, ଆଉ ସବୁ ପ୍ରକାର ସୁବିଧା ଅଛି ଏଠିର। ମାଟି ହଉ, ନାଲି ମାଟି ହଉ, ବାଲି ଦର୍ଶା ମାଟି ହଉ, ଦର୍ଶା ମାଟି ହଉ, ସବୁ ଜାଗାରେ ଆମେ ଆଳୁ ଚାଷ ବେଶୀ ପରିମାଣରେ କରିପାରିବା। ଯେମିତି ଆପଣ କହୁଥିଲେ ଫୁଲ ଚାଷ, ଠିକ୍ ସମୟରେ ବିହନ ମିଳୁନାହିଁ ବା ଚାଷୀଙ୍କୁ ସେ ଟିକିନିକିଟା ଦେବା ପାଇଁ ଯଥେଷ୍ଟ ସଂଖ୍ୟାରେ ଉଦ୍ୟାନ ବିଭାଗର କର୍ମଚାରୀ ବି ନାହାନ୍ତି। ସେମିତି ପିଆଜ ସାଇତି ରଖିବା ପାଇଁ ପିଆଜ ସାଇତି ଘର କରାହେଇଥିଲା, ମଝିରେ ସେଇଟା ବନ୍ଦ କରିଦେଲେ ଚାଷୀ, ତାର ଚାଷୀକୁ ସେ ଯେଉଁ ସୁବିଧା ଦେଉଥିଲେ ସୁବିଧାଟା ବନ୍ଦ କରିଦେଲେ ସରକାର। ଚାହୁଁଛନ୍ତି ଲୋକ ଚାଷ କରିବା ପାଇଁ ଆଉ ସାଇତି କରି ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଠିକ୍ ସମୟରେ ଏ ସୁବିଧା ଗୁଡ଼ାକ ଚାଷୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯେମିତି ଆମ ଭାଇମାନେ କହୁଥିଲେ ଆଳୁ ରଖିବା ପାଇଁ ଶୀତଳ ଭଣ୍ଡାର ଗୁଡ଼ାକ, କୋରାପୁଟ ଜିଲ୍ଲାରେ ଯେଉଁଠିକି 30,000 ହେକ୍ଟର ଜମିରେ ଆଖପାଖରେ ଆଳୁ ଚାଷ ହେଉଛି ବା ହେଉଥିଲା, ବର୍ତ୍ତମାନ ଧୀରେ ଧୀରେ କମି ଆସିଲାଣି ଆଳୁ ଚାଷ। ଯେହେତୁ ଗୋଟିଏ ହେଲା କାରଣ ହେଲା ଶୀତଳ ଭଣ୍ଡାରର ଅଭାବ, ଯେଉଁଠିକି ସାଇତି କରି ରଖିବା ପାଇଁ ବା ଠିକ୍ ଏଜେନ୍ସି ଗୁଡ଼ାକ ଯିଏକି ଚାଷୀଠୁ ଆଳୁ କିଣିକିରି ଶୀତଳ ଭଣ୍ଡାରରେ ରଖିକିରି ଯେତେବେଳେ ଆଳୁ ମାର୍କେଟକୁ ଦରକାର ପଡ଼ୁଛି ତାକୁ ବିତରଣ କରିବା ପାଇଁ ଯେଉଁ ସୁବିଧା ଦରକାର ଅଛି ସେ ସୁବିଧା ଗୁଡ଼ାକ ଏଠି ଏପର୍ଯ୍ୟନ୍ତ ସରକାର ଯୋଜନା ମାଧ୍ୟମରୁ ରଖିନାହାନ୍ତି। ବିହନ ଉପଲବ୍ଧି ଠିକ୍ ସମୟରେ ବିହନ ଆସିପାରୁନି, ଯେଉଁ ବିହନଟା ଏଇ ଅଞ୍ଚଳ ପାଇଁ ସୁବିଧା ହେବ, ଭଲ ହେବ, ଆମ ଚାଷୀ ବା ଖାଉଟି ଚାହୁଁଛନ୍ତି ସେ କିସମର ବିହନ ଆମେ ଚାଷୀକୁ ଯଦି ପହଞ୍ଚାଇ ପାରିବା ତାହେଲେ ଆଳୁ ଚାଷ ଭଲ ହୋଇପାରିବ। ସେମିତି ଫୁଲରେ ଯେଉଁ ଫୁଲର ଆବଶ୍ୟକତା ଅଛି ଏଠି, ଯେଉଁ ଫୁଲ ବ୍ୟବସାୟ ଧାରଣାରେ ଭଲ ଭାବରେ ହେଇପାରିବ, ସେ ଫୁଲର ବେଶୀ ପରିମାଣର ଚାଷ କରିବା ପାଇଁ ସରକାରଙ୍କ ଯୋଜନା ମାଧ୍ୟମରେ ରଖିନାହାନ୍ତି। ଯେମିତିକି ଗେଣ୍ଡୁ ଫୁଲ ହଉ, ଆପଣଙ୍କର ମଲ୍ଲି ଫୁଲ ହଉ, ଏଟମାଲି ଫୁଲ ହଉ, ଏଗୁଡ଼ାକ ବେଶୀ ପରିମାଣ ଦରକାର ଅଛି, କିନ୍ତୁ ଆପଣ ଗ୍ଲାଡ଼ିଓଲି ଦେବେ କୋରାପୁଟ ଜିଲ୍ଲାରେ,
ଗ୍ଲାଡିଓଲି ଲୋକ ତ ଜାଣିନାହାନ୍ତି ତାକୁ ବ୍ୟବହାର କରିବାର, ଏମିତି ଘର ଡେକୋରେସନ ପାଇଁ ବା ବୋକେ କରିବା ପାଇଁ ଆବଶ୍ୟକତା କମ୍ ଅଛି। ଏଠି କ'ଣ ପୂଜା ପାଠ ପାଇଁ ବା ହେୟାର ଡେକୋରେସନ ପାଇଁ ବେଶୀ ପରିମାଣରେ ମୁଣ୍ଡରେ ଲଗାଇବା ପାଇଁ ମଲ୍ଲି ଫୁଲ ଚାହୁଁଛନ୍ତି, ଏଟମାଲି ଫୁଲ ଚାହୁଁଛନ୍ତି, ଗୋଲାପ ଫୁଲ ଚାହୁଁଛନ୍ତି। ଏ ଫୁଲର ଚାଷ ଯଦି ବେଶୀ ପରିମାଣରେ ଏଠି ଆମେ କରିବା ପାଇଁ ଉଦ୍ୟମ ନେଇପାରିବା ତାହେଲେ ନିଶ୍ଚୟ ଭାବେ ସଫଳତା ପାଇପାରିବା। ଏଠାରୁ ବି ଅନ୍ୟ ରାଜ୍ୟକୁ ବି ଆମେ ବର୍ତ୍ତମାନ ମଲ୍ଲି ଫୁଲ ଦରକାର ହେଲା ଆନ୍ଧ୍ର ଉପରେ ନିର୍ଭର ସାମ୍ନାକୁ ଆସୁଛି। ଆଜ୍ଞା, ଆପଣ ଯାହା କହିଲେ ଆପଣଙ୍କର ଅଧିକ ଯେହେତୁ ଅଭିଜ୍ଞତା ରହିଛି ସେଥିପାଇଁ ଆପଣ କହିପାରୁଛନ୍ତି ଯେ ପ୍ରକୃତରେ ଯେଉଁ ଫୁଲର ଅଧିକ ଚାହିଦା ରହିଛି ଆମ ରାଜ୍ୟରେ ସେହି ଫୁଲର ବିହନ କିଭଳି ଭାବେ ଚାଷୀମାନଙ୍କୁ ମିଳିପାରିବ ଏବଂ ତାକୁ କିଭଳି ଭାବେ ସେଥିପାଇଁ କ'ଣ ସବୁ ତାଲିମ ବା ଟ୍ରେନିଂ ଆବଶ୍ୟକତା ରହିଛି ଚାଷୀମାନଙ୍କୁ। ଉଦ୍ୟାନ କୃଷି ବିଭାଗର ତ କର୍ମଚାରୀ ଅଭାବ ରହିଛନ୍ତି ଆପଣ ଯାହା କହୁଛନ୍ତି, ସେଥିପାଇଁ ଏଇଟା ଗୋଟେ ବଡ଼ ସମସ୍ୟା। ତାପରେ ବିହନର ଗୋଟେ ବଡ଼ ସମସ୍ୟା ରହୁଛି। ତାପରେ ଆଜ୍ଞା, ଆପଣ ଯାହା କହିବା କଥା ଯେ ଆମର ଏଠି ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ନାହିଁ, କିପରି ଭାବେ ଚାଷୀମାନେ ଉତ୍ପାଦନ ଅଧିକ ହେଲେ ତାକୁ ଅଧିକ ଦିନ ରଖିକି ଅଧିକ ରେଟ୍ରେ ବିକ୍ରି କରିପାରିବେ ଏବଂ ତାଦ୍ୱାରା ଆମର ସରକାରଙ୍କୁ ମଧ୍ୟ ରାଜସ୍ୱ ମିଳିବ, ତାର ମଧ୍ୟ ଦୂରଦୃଷ୍ଟି ନାହିଁ। ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କୁ ଆଜ୍ଞା ଫେରିବି, କିନ୍ତୁ ମୁଁ ପୁଣି ଥରେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତପନ କୁମାର ବାରିକଙ୍କ ପାଖକୁ। ଆଜ୍ଞା, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଆମେ ଏଠି ମିଶନ ସିନା ଆରମ୍ଭ କରିଦେଉଛନ୍ତି, କିନ୍ତୁ ଯେ ଚାଷୀ କିଭଳି ଭାବେ ତାର ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ପାଇବ, ଆମେ କେମିତି ଖାଉଟି ହିସାବରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ନାହିଁ, ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ। ସେମିତି ଆଜ୍ଞା, ଏଠି ଆମେ ଯଦି ଦେଖିବା କୃଷି ମନ୍ତ୍ରୀ ଯାହା କହୁଛନ୍ତି ଯେ ଆମେ କନ୍ଦମୂଳ ଉତ୍ପାଦନରେ ଏକ ନମ୍ବର, ବାଇଗଣ ବନ୍ଧାକୋବି ଉତ୍ପାଦନରେ ସେକେଣ୍ଡ ବା ଦ୍ୱିତୀୟ ନମ୍ବର, ବିଲାତି ବାଇଗଣ ତରଭୁଜ ଉତ୍ପାଦନରେ ଆମ ରାଜ୍ୟ ପଞ୍ଚମ ନମ୍ବର, କିନ୍ତୁ ଆଜ୍ଞା ସେ ଏ ଉତ୍ତର ରଖୁନାହାନ୍ତି ଯେ ମସଲା ଆଳୁ ପିଆଜ ଫୁଲ ଏଇ ମିଶନ ଗୁଡ଼ିକ ଆମେ କାହିଁକି ଫେଲ୍ ମାରିଗଲେ। ଆଜି ଗୋଟେ ସମ୍ବାଦପତ୍ରରେ ଦେଖୁଥିଲି ଯେ ଆପଣ ଯେଉଁ ଶୀତଳ ଭଣ୍ଡାର କଥା ଆମେ ଆଲୋଚନା କରୁଥିଲେ ଆରମ୍ଭରୁ, ଯେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଗୋଟେ କଥା କହୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାକୁ ଆପଣ ସେ ସୁନ୍ଦରଗଡ଼ ଧରି କଳାହାଣ୍ଡି ପର୍ଯ୍ୟନ୍ତ କଭର କରୁଛି। ଏବଂ ଆଜି ଗୋଟେ ସମ୍ବାଦ ଆସିଛି ଯେ ପାଖାପାଖି 7000 ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇକରି 45 କୋଟି ଟଙ୍କା ତାଙ୍କ ପାଖକୁ ଫେରି ଆସିଛି। ତେବେ ମୁଁ ଏଇଠି କହିବାର କଥା ହେଲା, ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରି ଯେଉଁଟା 11 ଜିଲ୍ଲାର ଗୋଟେ ଦାୟିତ୍ୱ ନେଇଛି ଯେ ସେମାନେ ସେଇଟା କୌଣସି କ୍ଲବ ତିଆରି ପାଇଁ, ରାସ୍ତା ତିଆରି ପାଇଁ, ପୋଖରୀ ମାନେ ପୁନରୁଦ୍ଧାର ପାଇଁ କାହିଁ ଖର୍ଚ୍ଚ କରିବେ? ଅନ୍ୟାନ୍ୟ ସରକାରଙ୍କ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଅତି କମ୍ରେ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ମୁଁ କହୁନାହିଁ, କମ୍ ସେ କମ୍ ଗୋଟେ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ନିଶ୍ଚିତ ଭାବରେ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ବି ଆମ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବିଧାୟକ ଅଛନ୍ତି, ଆମର ସାଂସଦମାନେ ଅଛନ୍ତି, ଯେ ତାଙ୍କ ଲେଟ୍ ପାଣ୍ଠି ଯେଉଁଟା ଅଛି 1-2 କୋଟି ଟଙ୍କା ଯେଉଁଟା ଅଛି, ସେମାନେ ମଧ୍ୟ ଗୋଟେ କମ୍ ସେ କମ୍ 5 ବର୍ଷ ଭିତରେ ଯୋଜନା କରିକିରି କମ୍ ସେ କମ୍ 2 ବ୍ଲକକୁ ଟେକ୍ଅପ୍ କରିକି ସେମାନେ କରିପାରନ୍ତେ। ଏବଂ ଅନେକ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଠି ଖଣିଜ ପାଣ୍ଠି ଅଛି, ସଫିସିଏଣ୍ଟ ଖଣିଜ ପାଣ୍ଠି ପଇସା ଅଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରନ୍ତା। ତେବେ ସେଠି ଦୂରଦୃଷ୍ଟିର ଅଭାବ। ଆଉ ସାର୍, ଆମର କୋରାପୁଟର ଯେଉଁ ସାର୍ ଅଛନ୍ତି କହୁଥିଲେ ଯେ ଜିଓଗ୍ରାଫିକାଲ ଲୋକେସନ୍ କେଉଁ ଜାଗାରେ କେଉଁଟା ହବ ସେଇଟା ନିଶ୍ଚିତ ଭାବରେ ବ୍ୟବସ୍ଥିତ କରିବା କଥା। ସେକେଣ୍ଡ, ଆପଣ କୋଲ୍ଡ ଷ୍ଟୋରେଜର କଥା ଯେତେବେଳେ କହୁଛନ୍ତି, ଯେଉଁ 29 ବି ଏବେ କାର୍ଯ୍ୟକାରୀ ହେଉଛନ୍ତି, ଆପଣ ଷ୍ଟାଟିଷ୍ଟିକ୍ ନିଅନ୍ତୁ ଯେ ବାସ୍ତବ ଚାଷୀମାନେ ସେଇଠି ରଖିଛନ୍ତି ନା ବେପାରୀମାନେ ରଖିଛନ୍ତି। ତାପରେ ମନ୍ତ୍ରୀ ଯେଉଁ କଥା କହୁଥିଲେ, ଆପଣ ସୂଚନା ଦେଲେ ଯେ ପେରିସେବୁଲ ଗୁଡ୍ସ, ଉଦାହରଣ ସ୍ୱରୂପ ହେଲା କୋବି ହେଲା କିମ୍ବା ଫୁଲକୋବି ହେଲା ବନ୍ଧାକୋବି ହେଲା ବାଇଗଣ ହେଲା କିମ୍ବା କଲରା ହେଲା, ଏଇଟା ପେରିସେବୁଲ 7-8 ଦିନ, 5 ଦିନ, 10 ଦିନ ଭିତରେ କଥା। କିନ୍ତୁ ଏଇଠି ପିଆଜ ଏବଂ ଆଳୁ ହେଲା ଡ୍ୟୁରେବୁଲ, ବର୍ଷ ତମାମର ଖାଦ୍ୟ, ଆମର ବର୍ଷ ତମାମର ଖାଦ୍ୟ, ଓଡ଼ିଶା ହଉ କି ଭାରତର କୌଣସି ଜାଗାରେ ବର୍ଷ ତମାମର ଖାଦ୍ୟ, ତାକୁ ସଂରକ୍ଷଣ କରିବାର ବ୍ୟବସ୍ଥା ନିଶ୍ଚିତ ଭାବରେ ଆବଶ୍ୟକ। ଏବଂ ସେହି ଆବଶ୍ୟକତା ନଥିବା ଯୋଗୁଁ ଏ ପୁଣି ଆପଣ ବାଧ୍ୟ ହୋଇକରି ସେ ନାସିକରୁ ଆଣିବେ ଆଉ ୱେଷ୍ଟବେଙ୍ଗଲରୁ ଆଣିବେ, ଆପଣ ଯାହା ମିଶନ କଲେ କ'ଣ ହବ? ଆପଣ ଯଦି ଲକ୍ଷ୍ୟଟା ଠିକ୍ ନାହିଁ, ଜିଓଗ୍ରାଫିକାଲ ଲୋକେସନ୍ ଠିକ୍ ନାହିଁ, କ'ଣ କରିବି ବୋଲି ଯଦି ଆପଣ ପୁରା କ୍ଲିୟର ହେଇନାହାନ୍ତି, ଫଟାଫଟ ପ୍ରତିକ୍ରିୟା ଆମେ ନେଇଯିବା ଶ୍ରୀଯୁକ୍ତ ସୁଧାକର ରାଉତଙ୍କ ପାଖରୁ। ଶ୍ରୀଯୁକ୍ତ ରାଉତ, ଆପଣ ମଧ୍ୟ ଯାହା କହୁଥିଲେ ଯେ ପ୍ରକୃତରେ ସରକାର ସିନା ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ, କିନ୍ତୁ ତାହା ପାଣିର ଗାରରେ ପରିଣତ ହେଲା,
শীতল ভণ্ডার হয়ে পাল না পুরোনা শীতল ভণ্ডার গুড়ি কেমি পুনঃ কার্যক্রম হব তার পুনরুদ্ধার করা সেই কিছু পদক্ষেপ হো না কিন্তু আজ্ঞা আমি যদি দেখা বিহার পশ্চিমবঙ্গ আন্ধ্রপ্রদেশ এবং তা সহ তেলেঙ্গানা এই যে আমার পড়োশী ছত্তিশগড় পড়োশী যে রাজ্যগুড়ি রয়েছে সে রাজ্যঠু কম তাঁর উৎপাদন মানে কম হলে বা তাঁর যদি আমঠু কিছু কিছু সামগ্রী উৎপাদন অধিক হলে তাঁর যথেষ্ট ব্যবস্থা রয়েছে তাঁর খাদ্য প্রক্রিয়াকরণ শিল্প সে অধিক মাত্রায় করে পারি শীতল ভণ্ডার অধিক করে পারি বজার ব্যবস্থা করছেন যে কেমি চাষী সহজে বিক্রি করে পারিব আমার তো আজ্ঞা সবু অছি ভিত্তিভূমি তৈরি করা ব্যবস্থা আছে পানি অছি মানে জলবায়ু বিভিন্ন বিভিন্ন জেলার বিভিন্ন প্রকার সামগ্রী বা কৃষি উৎপাদ জিনিস উৎপাদন করা আমার ব্যবস্থা আছে তথাপি আমি অন্য সে সহ আমি কাইকি সমকক্ষ হয়ে পু না বা সেমতি প্রদর্শন করে পু না কৃষি ক্ষেত্রে দেখুন আপনার যে রাজ্যগুড়ি কে সে রাজ্যের সরকার আন্তরিকতা আছে কৃষির বিকাশ পাই কৃষকর বিকাশ পাই আজ্ঞা কিন্তু আমার রাজ্যের কৃষকর বিকাশ পাই কৃষির বিকাশ পাই আন্তরিকতা নাহি সরকার সবুবেলে অঙ্গেলি বেছেন আপনার মানে গণমাধ্যমে প্রচার করছেন এই অভাব হলা এমতি অভাব বিক্রি হলা এমতি হলা সেমতি হলা সেইটি আসেম্বলির গোটে দুইটা প্রশ্ন উত্তরের কাম সরিগলা কে চাইলে কি প্রকৃতরে প্রতি ব্লকর আমি দেইদিনু গোটে গোটে শীতল ভণ্ডার করা আজ পর্যন্ত কতটা ব্লকরে করু তার কোণ হলা সেটি কে যা কহিলে স্যার যে প্রকৃতরে সেটি রখুচি কি বেপারী রখুচি কি চাষী রখুচি নিশ্চিত ভাবে আজ্ঞা আন্তরিকতার অভাব রয়েছে সেই কোণী প্রকার মিশন সে আলু পিঁয়াজ ফুল পণস বা মশলা যা বি মিশন সরকার করছেন যোজনা করছেন তাহা সফল হয়ে পু না আজ্ঞা আপনার ক্ষমা করবে অটকাইলি কারণ সময় সরি আসলা আজ সমীক্ষার আমি আলোচনা করলে যে কিপর ভাবে সরকার কৃষি উৎপাদন ক্ষেত্রে ওড়িশাকে স্বাবলম্বী করা যোজনা বিভিন্ন প্রকার করছেন মিশন মোড্রে কার্য করছেন মিশন আরম্ভ করছেন কিন্তু তাকে সঠিক দিগরে কেমতি নেবে তার দূরদৃষ্টির অভাব রয়েছে আন্তরিকতার অভাব রয়েছে সেই আমি সবুবেলে অন্য রাজ্য উপরে নির্ভর করছেন সেই সবু মিশন ফেল হচ্ছে পুণে সমস্ত অতিথি ধন্যবাদ দেওয়া চাহিবি তাঁর মূল্যবান সময় দিয়ে এবং মতামত রাখি সময় সরিছি আজ সমীক্ষা এইটি রাখুছু নমস্কার।